ନାଇଁ ଦେଖନ୍ତୁ, ଗୁଜୁରାଟରେ ନରେନ୍ଦ୍ର ମୋଦି 2001 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ସେଠି 2015 ମସିହାରେ ମେଟ୍ରୋ ଚାଲିଲାଣି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ 2005ରେ ମୁଖ୍ୟମନ୍ତ୍ରୀ ହେଲେ, ସେଠି ବି ଇନ୍ଦୋରରେ ମେଟ୍ରୋ ଗଡ଼ିଗଲାଣି। ନବୀନ ବାବୁ ଇଏ ଶିବରାଜ ସିଂ ଚୌହାନ ଆଉ ନରେନ୍ଦ୍ର ମୋଦିଙ୍କଠୁ ପୁରୁଣା ମୁଖ୍ୟମନ୍ତ୍ରୀ, ତାଙ୍କ ଆଗରୁ ହୋଇଥିଲେ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମେଟ୍ରୋ ଆମେ ଡିପିଆର୍ରୁ ଅଟକି ଯାଇଛୁ। ଏବଂ ଏଇ ଯେଉଁ ଡିପିଆର୍ର କଥା କୁହାହେଉଛି, ଟେଣ୍ଡର୍ କଥା କୁହାହେଉଛି, ଆଜ୍ଞା ଜୟଦେବ ବିହାର ରାସ୍ତା ପ୍ରଶସ୍ତିକରଣ ଏମାନେ କରିବେ ବୋଲି 10 ବର୍ଷ ବିତିଗଲାଣି, ରାସ୍ତା ପ୍ରଶସ୍ତିକରଣ କରିପାରୁନାହାନ୍ତି। ସପୋର୍ଟ ରୋଡ଼ ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ ଜୟଦେବ ବିହାର ହେବାର ଥିଲା, ଲେଫ୍ଟର କାମ ଅଧା ବାଟରେ ଅଟକିଗଲା, ରାଇଟ୍ର କାମ ଏଯାଏଁ ଆରମ୍ଭ ହୋଇନାହିଁ। ଯେଉଁ ସରକାର ରାସ୍ତା କାମ କରିପାରୁନି ଭୁବନେଶ୍ୱରରେ, ସେ ମେଟ୍ରୋ ତିଆରି କରିବେ, ମେଟ୍ରୋ ପ୍ରକଳ୍ପ କରିବେ, ଏଇଟା କାଇଁ ଆମକୁ ବିଶ୍ୱାସ ହେଉନି। ଏ ଡିପିଆର୍ ଟେଣ୍ଡର ଇଏ ଡ୍ରାମା ବିଜୁ ଜନତା ଦଳ ସରକାରରେ ନୂଆ କଥା ନୁହଁ। ମହାନଦୀର ପ୍ରକଳ୍ପର ଡିପିଆର୍ ଟେଣ୍ଡର ଏ ସବୁ ବହୁତ ଥର ଗଣମାଧ୍ୟମରେ ଆସିଲା, 5 ବର୍ଷ ବିତିଗଲାଣି, ଗୋଟେ ସିଙ୍ଗିଲ୍ ଇଟାଟିଏ ପଡ଼ିପାରିଲା ନାହିଁ। ମହାନଦୀର ଯେଉଁ 29ଟା ପ୍ରକଳ୍ପ ଥିଲା, କେଉଁ ଗୋଟେ ପ୍ରକଳ୍ପ ଆରମ୍ଭ ହୋଇପାରିଲା ନାହିଁ। ଓଡ଼ିଶା ଲୋକ ଭୁବନେଶ୍ୱରବାସୀଙ୍କୁ ମେଟ୍ରୋ ସେବା ନିହାତି ଦରକାର, ଏଇଟା ଆବଶ୍ୟକ, ଏ ପ୍ରକଳ୍ପ ହେବା ଦରକାର। କିନ୍ତୁ ବିଜୁ ଜନତା ଦଳ ସରକାର ଏ ନବୀନ ବାବୁଙ୍କର ଯେଉଁ ନନ ଓଡ଼ିଆ ବ୍ୟୁରୋକ୍ରାଟ ମାନେ ମେଟ୍ରୋ ଚଲେଇ ପାରିବେ, ଏଇଟା ମୋତେ ଆଦୌ ସମ୍ଭବ ଲାଗୁନାହିଁ। କାରଣ ଏମାନଙ୍କର ସେ ଭିଜନ ନାହିଁ କି ସେ ମିଶନ ନାହିଁ, ଇଏ କେବଳ ଲୁଟ୍ପାଟ କରିକିରି ଏ ଡିପିଆର୍ ଟେଣ୍ଡର ନାଁରେ ଯେଉଁ 200 କୋଟି ଟଙ୍କା ଅଛି, ଏ 200 କୋଟି ଟଙ୍କା ଲୁଟ୍ କରିବା ପାଇଁ ମୋତେ ଲାଗୁଛି ଏଇଟା ତାଙ୍କ ଷଡ଼ଯନ୍ତ୍ର। ଏମାନେ ଗଣମାଧ୍ୟମରେ ଦିଲ୍ଲୀ ମେଟ୍ରୋ କଥା କହୁଛନ୍ତି, କିନ୍ତୁ ଯାହା ଖବର ମିଳୁଛି ଯେ ଦିଲ୍ଲୀ ମେଟ୍ରୋ ସହିତ କେହି ଯୋଗାଯୋଗ ବି କରୁନାହାନ୍ତି, ତେଣୁ କ'ଣ ସତ ସେଇଟା ରାଜ୍ୟ ସରକାର ହିଁ କରିଥିବେ। ଏପର୍ଯ୍ୟନ୍ତ ତ ଆମେ ଦେଖିପାରୁନୁ, ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ଭାବରେ ଚିଫ୍ ମିନିଷ୍ଟର ଆସିକିରି ଷ୍ଟେଟମେଣ୍ଟ ଦେଲେଣି କି ଏ ବିଷୟରେ, ଗଣମାଧ୍ୟମରେ ଛପେଇ ଦେଉଛନ୍ତି ପ୍ରାୟୋଜିତ ଭାବରେ, କିନ୍ତୁ ସରକାରୀ ସ୍ତରରେ କ'ଣ କିଛି ଗେଜେଟ୍ ନୋଟିଫିକେସନ୍ ହେଲାଣି କି? ତେଣୁ ମୂଳ କଥା ହେଲା ଯେ ଯେଉଁ କଥା ମୁଁ କହୁଥିଲି, ଯେ ଯେଉଁ ସରକାର ଭୁବନେଶ୍ୱରରେ ରାସ୍ତା ତିଆରି କରିପାରୁନି, ଜୟଦେବ ବିହାର ରାସ୍ତା, ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ପ୍ରଶସ୍ତିକରଣ 10 ବର୍ଷ ହେଲାଣି ଅଟକିଛି, ସପୋର୍ଟ ରୋଡ଼ ତିଆରି କରିପାରୁନାହାନ୍ତି, ସେମାନେ ମେଟ୍ରୋ ଚଲେଇବେ ଏଇଟା ଅବିଶ୍ୱାସ ଲାଗୁଛି। କିନ୍ତୁ ଭୁବନେଶ୍ୱରବାସୀଙ୍କୁ ମେଟ୍ରୋ ଦରକାର, ଭୁବନେଶ୍ୱରବାସୀଙ୍କ ପାଇଁ ମେଟ୍ରୋ ନିହାତି ଆବଶ୍ୟକତା ଅଛି, କିନ୍ତୁ ଏ ସରକାର ସେଇଟା କରିପାରିବ ଏଇଟା ଆମକୁ ଅସମ୍ଭବ ଲାଗୁଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।